ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଦଶମ ପାସ୍ ହୋଇଥିବା କିମ୍ବା ଦଶମ ପାସ୍ ହେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏପରି କୋର୍ସ ନେଇ ଆସିଛୁ। ଆପଣ ଏହି କୋର୍ସଟି କଲେ ଆପଣଙ୍କୁ କଲେଜ ତରଫରୁ 100% ଜବ୍ ଗ୍ୟାରେଣ୍ଟିର ସୁଯୋଗ ରହିବ। ଆପଣଙ୍କର ଏହି କୋର୍ସଟି ସରିବା ପୂର୍ବରୁ ଆପଣଙ୍କୁ ଭଲ ଭଲ କମ୍ପାନୀ ଦ୍ୱାରା ପ୍ଲେସମେଣ୍ଟର ସୁଯୋଗ ମିଳିବ। ତେବେ ଚାଲନ୍ତୁ, ଡେରି ନକରି ଆମେ ଏହି କୋର୍ସ ବିଷୟରେ ଜାଣିବା। ଓଡ଼ିଶାର ଭୁବନେଶ୍ୱର ଓ ବାଲେଶ୍ୱରରେ ଦୁଇଟି ମାତ୍ର କଲେଜ ଅଛି। ଏହାର ନାମ ହେଲା ସିପେଟ୍ କିମ୍ବା Central Institute of Petrochemicals Engineering and Technology। ଏହା ଭୁବନେଶ୍ୱରରେ ପଟିଆରେ ଅବସ୍ଥିତ ଓ ବାଲେଶ୍ୱରରେ ବାମପଦାଠାରେ ବିର୍ଲା ଟାୟାର୍ସ ପାଖରେ ଅବସ୍ଥିତ। ସିପେଟ୍ରେ ବହୁତ ଗୁଡ଼ିଏ କୋର୍ସ ଅଛି, କିନ୍ତୁ ଆଜି ମୁଁ ଦୁଇଟି କୋର୍ସ ବିଷୟରେ କହିବାକୁ ଯାଉଛି, ଯେଉଁ କୋର୍ସ ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନେ କରିପାରିବେ। ଏହି କୋର୍ସ ଦୁଇଟିର ନାମ ହେଲା DPMT, Diploma in Plastic Mould Technology ଏବଂ ଦ୍ୱିତୀୟ କୋର୍ସଟିର ନାମ ହେଲା DPT, Diploma in Plastic Technology। ଏହି କୋର୍ସକୁ କରିବା ପାଇଁ ପ୍ରଥମେ ଆପଣଙ୍କୁ ସିପେଟ୍ର ଜେଇଇ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଏହାପରେ କାଉନସିଲିଂ ଜରିଆରେ ଆପଣ ଆଡ଼ମିସନ୍ କରିପାରିବେ। ଯଦି କାଉନସିଲିଂ ଜରିଆରେ ସିଟ୍ ଫିଲ୍ଅପ୍ ନ ହୁଏ, ତେବେ ଆପଣ ଡାଇରେକ୍ଟ ଆଡ଼ମିସନ୍ ବି କରିପାରିବେ। ଏହି କୋର୍ସ ଦୁଇଟିକୁ ଆପଣ 3 ବର୍ଷ ପଢ଼ିବାକୁ ହେବ। 3 ବର୍ଷରେ ଆପଣ ଛଅଟି ସେମିଷ୍ଟର ଏକ୍ଜାମ୍ ଦେବାକୁ ପଡ଼ିବ। ମୁଁ କହିବାକୁ ଚାହୁଁଛି, ଯେଉଁ ଛାତ୍ରଛାତ୍ରୀମାନେ ଦଶମରେ ଇଂଲିଶ ଓ ଗଣିତ ବିଷୟରେ କିଛି କରିପାରନ୍ତି, ସେମାନେ ଏହି କୋର୍ସ କରନ୍ତୁ। ଯେଉଁମାନେ ଇଂଲିଶ ପଢ଼ିପାରନ୍ତି ନାହିଁ ଏବଂ ଗଣିତରେ କିଛି ବି ଜାଣିନାହାନ୍ତି, ସେମାନେ ଏହି କୋର୍ସ କରିବା ଅନୁଚିତ। ଏହି କୋର୍ସ ପାଇଁ ଆପଣଙ୍କୁ କୋର୍ସ ଫି ବାବଦକୁ ପ୍ରତି ସେମିଷ୍ଟରରେ 20,000 ଟଙ୍କା ଦେବାକୁ ପଡ଼ିବ। ବର୍ଷକୁ 40,000 ଟଙ୍କା ଆଡ଼ମିସନ୍ ଫି ବାବଦକୁ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଏସ୍ ସି, ଏସ୍ ଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି କୋର୍ସ ଫି ସମ୍ପୂର୍ଣ୍ଣ ମାଗଣା ଅଟେ। ଏହି କଲେଜରେ କ୍ୟାଣ୍ଟିନ୍ ଓ ହଷ୍ଟେଲର ସୁବିଧା ରହିଛି। ଏହାର ଲ୍ୟାବୋରେଟୋରୀ ଗୁଡ଼ିକ ବହୁତ ଉଚ୍ଚମାନର ଅଟେ। ଏହି କଲେଜ ଦୁଇଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ପରିଚାଳିତ ଅଟେ। ଏହି କଲେଜ ଏନ୍.ଏସ୍.କ୍ୟୁ.ଏଫ୍ କିମ୍ବା ନ୍ୟାସନାଲ୍ ସ୍କିଲ୍ କ୍ୱାଲିଫିକେସନ୍ ଫ୍ରେମୱାର୍କ ଅଣ୍ଡରରେ ପରିଚାଳିତ ହେଉଛି। ଏହି କଲେଜର ଲ୍ୟାବୋରେଟୋରୀ ଗୁଡ଼ିକ ଭଲସେ ଲକ୍ଷ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଏହି ଦୁଇଟି କୋର୍ସର ସିଲାବସ୍ ବିଷୟରେ। ପ୍ରଥମେ ଆମେ ଡି.ପି.ଏମ୍.ଟି କୋର୍ସର ପ୍ରଥମ ସେମିଷ୍ଟାର ଠାରୁ ଷଷ୍ଠ ସେମିଷ୍ଟାର ପର୍ଯ୍ୟନ୍ତ ସିଲାବସ୍ ଦେଉଅଛି, ଦୟାକରି ଦେଖନ୍ତୁ। ଏବେ ଡି.ପି.ଏମ୍.ଟି କୋର୍ସର ସବଜେକ୍ଟ ଗୁଡ଼ିକୁ ଭଲସେ ଲକ୍ଷ୍ୟ କରନ୍ତୁ। ପ୍ରଥମ ସେମିଷ୍ଟାରରେ ଛଅଟି ଥିଓରି ସବଜେକ୍ଟ ଅଛି। ପ୍ରଥମ ହେଲା Communication English one, Engineering Mathematics, Engineering Physics, Fundamental of Computer Engineering, Engineering Drawing one, Machines of Technology। ଆପଣ ଏହି ପ୍ରଥମ ସେମିଷ୍ଟରରେ ଛଅଟି ଥିଓରି ସବଜେକ୍ଟ ପଢ଼ିବେ। ଏଥିରେ ପ୍ରତ୍ୟେକ ସବଜେକ୍ଟର 100 ମାର୍କର ଏକ୍ଜାମ୍ ହେବ। ସେଥିରୁ 40 ମାର୍କ ଇଣ୍ଟରନାଲ୍ ମାର୍କର ଏକ୍ଜାମ୍ ହେବ ଏବଂ ସେମିଷ୍ଟର ଏକ୍ଜାମ୍ରେ ଆପଣ 60 ମାର୍କର ଏକ୍ଜାମ୍ ଦେବେ। ଏବେ ଆମେ ପ୍ରାକ୍ଟିକାଲ ସବଜେକ୍ଟ ବିଷୟରେ ଜାଣିବା। ଏହି ସେମିଷ୍ଟରରେ ତିନୋଟି ପ୍ରାକ୍ଟିକାଲ ସବଜେକ୍ଟ ଅଛି: Engineering Physics Lab, Computer Engineering Lab ଏବଂ Workshop Practice Lab। Engineering Physics Lab ଓ କମ୍ପ୍ୟୁଟର ଇଞ୍ଜିନିୟରିଂ ଲ୍ୟାବ୍ରେ ଆପଣ 100 100 ମାର୍କର ଏକ୍ଜାମ୍ ଦେବେ। ୱାର୍କସପ୍ ପ୍ରାକ୍ଟିସ୍ ଲ୍ୟାବ୍ର ମାର୍କ 200 ମାର୍କର ଏକ୍ଜାମ୍ ଦେବେ। ଟୋଟାଲ୍ ଆପଣ ଥିଓରି ମାର୍କ 600 ମାର୍କର ଏକ୍ଜାମ୍ ଦେବେ ଓ ପ୍ରାକ୍ଟିକାଲ ମାର୍କ 400 ମାର୍କର ଏକ୍ଜାମ୍ ଦେବେ। ଏବେ ଆମେ ସେକେଣ୍ଡ ସେମିଷ୍ଟରର ଥିଓରି ସବଜେକ୍ଟ ବିଷୟରେ ଦେଖିବା। ସେହିଭଳି ସେକେଣ୍ଡ ସେମିଷ୍ଟରରେ ଛଅଟି ଥିଓରି ସବଜେକ୍ଟ ଓ ତିନୋଟି ପ୍ରାକ୍ଟିକାଲ ସବଜେକ୍ଟ ଅଛି। ଥିଓରି ସବଜେକ୍ଟ ଗୁଡ଼ିକ ହେଲା Communication English two, Applied Mathematics, Fundamental of Electrical and Electronics Engineering, Engineering Drawing two, Engineering Chemistry, Engineering Materials and Metallurgy। ପ୍ରତ୍ୟେକ ସବଜେକ୍ଟର ଟୋଟାଲ୍ ମାର୍କ 100 ମାର୍କ। ସେଥିରୁ ଇଣ୍ଟରନାଲ୍ ମାର୍କ 40 ଏବଂ ଏକ୍ସଟର୍ନାଲ୍ ମାର୍କ ବା ସେମିଷ୍ଟର ମାର୍କ 60 ମାର୍କର ଆପଣମାନେ ଏକ୍ଜାମ୍ ଦେବେ। ସେହିଭଳି ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକ ହେଲା Electrical and Electronics Engineering Lab, Engineering Chemistry Lab, Machines of Practice two। ପ୍ରାକ୍ଟିକାଲର full mark ହେଲା 400 ମାର୍କ। ଏବେ ଆମେ ଥାର୍ଡ଼ ସେମିଷ୍ଟର ସବଜେକ୍ଟ ବିଷୟରେ ଜାଣିବା। ଥାର୍ଡ଼ ସେମିଷ୍ଟରରେ ଚାରୋଟି ଥିଓରି ସବଜେକ୍ଟ ଅଛି ଓ ତିନୋଟି ପ୍ରାକ୍ଟିକାଲ ସବଜେକ୍ଟ ଅଛି। ଥିଓରି ସବଜେକ୍ଟ ଗୁଡ଼ିକ ହେଲା Applied Mechanics and Strength of Material, Engineering Metrology, Machine shop technology two, plastic material and testing। ସେହିପରି ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକ ହେଲା machine shop practice two, CAD lab one, plastic testing lab। Theory ପ୍ରତ୍ୟେକ ସବଜେକ୍ଟର ଫୁଲ୍ ମାର୍କ ହେଲା 100 ମାର୍କ ଅଟେ। ଏବେ ଆମେ ଫୋର୍ଥ ସେମିଷ୍ଟାର ବିଷୟରେ ଜାଣିବା। ଫୋର୍ଥ ସେମିଷ୍ଟାରରେ ଥାର୍ଡ଼ ସେମିଷ୍ଟାର ଭଳି ଚାରୋଟି ଥିଓରି ସବଜେକ୍ଟ ଓ ତିନୋଟି ପ୍ରାକ୍ଟିକାଲ ସବଜେକ୍ଟ ଅଛି। ଥିଓରି ସବଜେକ୍ଟ ଗୁଡ଼ିକ ହେଲା fundamental of plastic product and mould design, second subject ହେଲା design of machine elements, third subject ହେଲା mould manufacturing technique, fourth subject ହେଲା ପ୍ଲାଷ୍ଟିକ୍ ପ୍ରୋସେସିଂ ଟେକ୍ନିକ୍। ଏ ସମସ୍ତ ସବଜେକ୍ଟର ଫୁଲ୍ ମାର୍କ 100, ସେଥିରେ ଇଣ୍ଟରନାଲ୍ ମାର୍କ 40 ଏବଂ ସେମିଷ୍ଟାର ମାର୍କ 60 ମାର୍କରେ ଆପଣମାନେ ଏକ୍ଜାମ୍ ଦେବେ। ସେହିଭଳି ଏବେ ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକ ଦେଖନ୍ତୁ। ପ୍ରଥମ ସବଜେକ୍ଟ ହେଲା mould manufacturing practice one, CAD lab two, plastic processing lab। ତ ଏଥିରେ mould manufacturing practice one full mark 200 mark, ଆଉ ଦୁଇଟି 100 ମାର୍କ ଲେଖା ଆପଣ ଏକ୍ଜାମ୍ ଦେବେ। ଏବେ ଆସନ୍ତୁ ଦେଖିବା ପଞ୍ଚମ ସେମିଷ୍ଟାରର ବିଷୟବସ୍ତୁ। ଆପଣ ପଞ୍ଚମ ଓ ଷଷ୍ଠ ସେମିଷ୍ଟାର ତୃତୀୟ ବର୍ଷରେ ପଢ଼ିବେ। ତ ପଞ୍ଚମ ସେମିଷ୍ଟାରର ଥିଓରି ସବଜେକ୍ଟ ମାତ୍ର ତିନୋଟି ଅଟେ ଏବଂ ପ୍ରାକ୍ଟିକାଲ ସବଜେକ୍ଟ ମାତ୍ର ଦୁଇଟି ଅଟେ। ତ ଥିଓରି ସବଜେକ୍ଟ ଗୁଡ଼ିକ ହେଲା ପ୍ରଥମତଃ advance mould manufacturing technique, process planning and cost analysis, jigs, fixtures and jacks। ଏହି ତିନୋଟି ସବଜେକ୍ଟ ଆପଣଙ୍କର ଥିଓରି ଅଟେ ଏବଂ ଏହାର ଫୁଲ୍ ମାର୍କ ଗୁଡ଼ିକ ହେଲା 100 ମାର୍କ। ସେଥିରୁ ଇଣ୍ଟରନାଲ୍ ମାର୍କ ଆପଣ 40 ମାର୍କ ଦେବେ ଏବଂ ସେମିଷ୍ଟାର ଏକ୍ଜାମ୍ରେ ଆପଣ 60 ମାର୍କର ଏକ୍ଜାମ୍ ଦେବେ। ସେହିପରି ପ୍ରାକ୍ଟିକାଲ ସବଜେକ୍ଟ ଦୁଇଟି ହେଲା mould manufacturing practice two, CNC lab। ତ ମୋଲ୍ଡ ମାନୁଫ୍ୟାକ୍ଚରିଂ ପ୍ରାକ୍ଟିସ୍ ଟୁରେ ଆପଣ 200 ମାର୍କ ପ୍ରାକ୍ଟିକାଲ ହେବ, ସିଏନ୍ସି ଲ୍ୟାବ୍ ଆପଣଙ୍କର 100 ମାର୍କ ପ୍ରାକ୍ଟିକାଲ ହେବ। ତ ଉଭୟ 300 ପ୍ଲସ୍ 300, 600 ମାର୍କର ଏକ୍ଜାମ୍ ଦେବେ। ଏବେ ଲାଷ୍ଟ ସେମିଷ୍ଟାର, ଷଷ୍ଠ ସେମିଷ୍ଟାର ଆମେ ଦେଖିବା। ଷଷ୍ଠ ସେମିଷ୍ଟାରରେ ଦୁଇଟି ଥିଓରି ସବଜେକ୍ଟ ଓ ଦୁଇଟି ପ୍ରାକ୍ଟିକାଲ ସବଜେକ୍ଟ ଅଛି। ପ୍ରଥମ ଥିଓରି ସବଜେକ୍ଟ ହେଲା applied mould engineering, industrial management and entrepreneurship। ଏହି ଦୁଇଟି ଥିଓରି ସବଜେକ୍ଟ ଅଟେ। ଏଥିରେ ବି ସେଇଭଳି 100 100 ମାର୍କ, ଆପଣ 200 ମାର୍କର ଟୋଟାଲ ମାର୍କ ଦେବେ ଏହି ସେମିଷ୍ଟାରରେ। ସେଥିରୁ ଇଣ୍ଟରନାଲ୍ ମାର୍କ 40 ମାର୍କ ଏବଂ ସେମିଷ୍ଟାରରେ ଆପଣ 60 ମାର୍କର ଏକ୍ଜାମ୍ ଦେବେ। ତ ପ୍ରାକ୍ଟିକାଲର ଦୁଇଟି ସବଜେକ୍ଟ ହେଲା କ୍ୟାମ୍ ଆଣ୍ଡ ସିଏନ୍ସି ଲ୍ୟାବ୍ O project work. ଏହି ଦୁଇଟି ସବଜେକ୍ଟ ଆପଣ ପ୍ରାକ୍ଟିକାଲ ଏକ୍ଜାମ୍ ଦେବେ। ପ୍ରୋଜେକ୍ଟ ୱାର୍କରେ ଆପଣ 300 ମାର୍କର ଏକ୍ଜାମ୍ ଦେବେ ଏବଂ କ୍ୟାମ୍ ଆଣ୍ଡ ସିଏନ୍ସି ଲ୍ୟାବ୍ ଆପଣ 100 ମାର୍କର ଏକ୍ଜାମ୍ ଦେବେ। ଷଷ୍ଠ ସେମିଷ୍ଟାରରେ ଆପଣ ପ୍ରୋଜେକ୍ଟ ନିଜେ, ସେଇ ଯେଉଁ ପ୍ରୋଜେକ୍ଟ ଲ୍ୟାବ୍ଟା, ଆପଣ ନିଜେ ଯାହା ପଢ଼ିଲେ ପାଞ୍ଚଟା ବିଷୟରୁ ତା'ର ଗୋଟେ ପ୍ରୋଜେକ୍ଟ କରିବାକୁ ପଡ଼ିବ। ତ ଡିପିଏମ୍ଟିର କୋର୍ସ ସରିଛି। ଏବେ ଆମେ ଡିପିଟି କୋର୍ସ ବିଷୟରେ ଜାଣିବା। ଡିପିଟି କୋର୍ସର ପ୍ରଥମ ସେମିଷ୍ଟାରରେ ଆପଣ ଛଅଟି ଥିଓରି ସବଜେକ୍ଟ ପଢ଼ିବେ ଏବଂ ତିନୋଟି ପ୍ରାକ୍ଟିକାଲ ସବଜେକ୍ଟ ପଢ଼ିବେ। ଥିଓରି ସବଜେକ୍ଟ ଗୁଡ଼ିକ ହେଲା communication English one, engineering mathematics, engineering chemistry, fundamental of electrical and electronics engineering, engineering drawing one, fundamental of polymer science। ତ ଏ ସମସ୍ତର ଫୁଲ୍ ମାର୍କ ଗୁଡ଼ିକ ହେଲା 100 ମାର୍କ ଲେଖା ଦେବେ ଆପଣ ଏକ୍ଜାମ୍। ସେଥିରୁ ଇଣ୍ଟରନାଲ୍ ମାର୍କ 40 ଏବଂ ସେମିଷ୍ଟର ମାର୍କ 60, ଟୋଟାଲ୍ 600 ମାର୍କ ଥିଓରି। ପ୍ରାକ୍ଟିକାଲର ସବଜେକ୍ଟ ଗୁଡ଼ିକ ହେଲା electrical and electronics engineering lab, engineering chemistry lab, workshop practice one। ତ ଏଇ ତିନୋଟି ସବଜେକ୍ଟ ଆପଣ ପ୍ରାକ୍ଟିକାଲ ପଢ଼ିବେ। ପ୍ରାକ୍ଟିକାଲ ପେପରରେ ଆପଣ ୱାର୍କସପ୍ ପ୍ରାକ୍ଟିସ୍ ୱାନ୍ରେ 200 ମାର୍କର ଏକ୍ଜାମ୍ ଦେବେ ଏବଂ engineering chemistry, electrical and electronics engineering ଲ୍ୟାବ୍ରେ ଆପଣ 100 ମାର୍କ ଲେଖା ଏକ୍ଜାମ୍ ଦେବେ। ଏବେ ଆସନ୍ତୁ ସେମିଷ୍ଟାର ଟୁ ବିଷୟରେ ଜାଣିବା। ସେକେଣ୍ଡ ସେମିଷ୍ଟାରରେ ସେଇଭଳି ଆପଣ ଛଅଟି ଥିଓରି ସବଜେକ୍ଟ ପଢ଼ିବେ ଏବଂ ତିନୋଟି ପ୍ରାକ୍ଟିକାଲ ସବଜେକ୍ଟ ପଢ଼ିବେ। ତ ଥିଓରି ସବଜେକ୍ଟ ଗୁଡ଼ିକ ହେଲା communication English two, applied mathematics, fundamental of computer engineering, engineering drawing, engineering physics, plastic material one। ସେଇଭଳି ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକ ହେଲା engineering physics lab, untitled and service equipment lab, workshop practice two। ତ ଏଥିରେ ବି ସେଇଭଳି ପ୍ରଥମ ସେମିଷ୍ଟର ଭଳି ଆପଣଙ୍କର ଫୁଲ୍ ମାର୍କ 100 ଥିଓରିରେ, ଏହାର ଇଣ୍ଟରନାଲ୍ ମାର୍କ 40 ମାର୍କ, ଏକ୍ସଟର୍ନାଲ୍ ମାର୍କ 60 ମାର୍କ। ସେଇଭଳି ପ୍ରାକ୍ଟିକାଲରେ ଆପଣ ୱାର୍କସପ୍ରେ 200 ମାର୍କର ଏକ୍ଜାମ୍ ଦେବେ, ଅନ୍ୟ ଦୁଇଟିରେ 100 ମାର୍କର ଏକ୍ଜାମ୍ ଦେବେ। ଏବେ ଆମେ ଥାର୍ଡ଼ ସେମିଷ୍ଟାର ଆଉ ଦ୍ୱିତୀୟ ବର୍ଷର ପାଠ ବିଷୟରେ ଜାଣିବା। ତ ଥାର୍ଡ଼ ସେମିଷ୍ଟାରରେ ଆପଣ ଚାରୋଟି ଥିଓରି ସବଜେକ୍ଟର ଏକ୍ଜାମ୍ ଦେବେ ଏବଂ ଦୁଇଟି ପ୍ରାକ୍ଟିକାଲ ସବଜେକ୍ଟର ଏକ୍ଜାମ୍ ଦେବେ। ଥିଓରି ସବଜେକ୍ଟ ଗୁଡ଼ିକ ହେଲା plastic material two, plastic processing technology two, plastic testing 2 1, adhesive and compounding। ତ ଏଇ ଚାରୋଟି ଥିଓରି ସବଜେକ୍ଟର ଏକ୍ଜାମ୍ ଦେବେ। ଏହାର ଫୁଲ୍ ମାର୍କ 100 ଏବଂ ସେମିଷ୍ଟାରରେ ଆପଣ 60 ମାର୍କର ଏକ୍ଜାମ୍ ଦେବେ ଏବଂ କଲେଜ ତରଫରୁ ଇଣ୍ଟରନାଲ୍ ମାର୍କ ଆପଣ 40 ମାର୍କର ଏକ୍ଜାମ୍ ଦେବେ। ସେହିଭଳି ପ୍ରାକ୍ଟିକାଲ ଗୁଡ଼ିକ ହେଲା plastic processing lab 1, plastic testing lab 1। ଏହି ଦୁଇଟି ପ୍ରାକ୍ଟିକାଲ ସବଜେକ୍ଟର ଫୁଲ୍ ମାର୍କ 200 ଲେଖାଏଁ। ତ ପ୍ରାକ୍ଟିକାଲରେ ଆପଣ 400 ମାର୍କର ଏକ୍ଜାମ୍ ଦେବେ। ଏବେ ଆସନ୍ତୁ ଫୋର୍ଥ ସେମିଷ୍ଟାର ବିଷୟରେ ଜାଣିବା। ଫୋର୍ଥ ସେମିଷ୍ଟାରରେ ସେଇଭଳି ଆପଣ ଚାରୋଟି ଥିଓରି ସବଜେକ୍ଟ ପଢ଼ିବେ ଏବଂ ତିନୋଟି ପ୍ରାକ୍ଟିକାଲ ସବଜେକ୍ଟ ପଢ଼ିବେ। ତ ଥିଓରି ସବଜେକ୍ଟ ଗୁଡ଼ିକ ହେଲା fundamental of plastic product and mould design, plastic processing technology 2, plastic testing, polymer composites and application। ଏହି ଚାରୋଟି ସବଜେକ୍ଟର ଆପଣ ପଢ଼ିବେ ଫୋର୍ଥ ସେମିଷ୍ଟାରରେ। ଏହାର ଫୁଲ୍ ମାର୍କ 100 ମାର୍କ ଏବଂ ଏହା ଆପଣ ସେମିଷ୍ଟାରରେ 60 ମାର୍କର ଏକ୍ଜାମ୍ ଦେବେ ଏବଂ ଇଣ୍ଟରନାଲ୍ 40 ମାର୍କ। ସେହିଭଳି ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକ ହେଲା plastic processing lab 2, plastic testing lab 2, CAD lab। ଏଇ ତିନୋଟି ପଢ଼ିବେ ଆପଣ, କିନ୍ତୁ ଆପଣଙ୍କର ଏଇ ପ୍ରଥମ ଦୁଇଟି ସବଜେକ୍ଟର ଆପଣ ପ୍ରାକ୍ଟିକାଲ ଏକ୍ଜାମ୍ ଦେବେ। ଫୋର୍ଥ ସେମିଷ୍ଟାରରେ ଆପଣ ଥିଓରି 400 ମାର୍କ ଏବଂ ପ୍ରାକ୍ଟିକାଲ 400 ମାର୍କର ଆପଣ ଏକ୍ଜାମ୍ ଦେବେ। ଏବେ ଆସନ୍ତୁ ଜାଣିବା ଶେଷ ବର୍ଷ ଏବଂ ଫିଫ୍ଥ ସେମିଷ୍ଟାର ବିଷୟରେ କ'ଣ କ'ଣ ସବଜେକ୍ଟ ଅଛି। ପଞ୍ଚମ ସେମିଷ୍ଟାରରେ ଆପଣ ତିନୋଟି ଥିଓରି ସବଜେକ୍ଟ ପଢ଼ିବେ ଏବଂ ଦୁଇଟି ପ୍ରାକ୍ଟିକାଲ ସବଜେକ୍ଟ ପଢ଼ିବେ। ତ ଥିଓରି ସବଜେକ୍ଟ ଗୁଡ଼ିକ ହେଲା advanced plastic processing, maintenance of plastic processing and testing equipments, mould manufacturing। ତ ଏହାର ଫୁଲ୍ ମାର୍କ ଗୁଡ଼ିକ ହେଲା 100 ମାର୍କ ଲେଖାଏଁ ଆପଣ ଏକ୍ଜାମ୍ ଦେବେ। ସେଥିରୁ ଇଣ୍ଟରନାଲ୍ ମାର୍କ 40 ଏବଂ ସେମିଷ୍ଟାରରେ ଆପଣ 60 ମାର୍କର ଏକ୍ଜାମ୍ ଦେବେ। ସେହିଭଳି ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକ ହେଲା plastic processing lab 3, plastic testing lab 3। ଏହି ଦୁଇଟି ସବଜେକ୍ଟ ଆପଣ ପ୍ଲାଷ୍ଟିକ୍ ପ୍ରୋସେସିଂ ଲ୍ୟାବ୍ 3ରେ 200 ମାର୍କର ଏକ୍ଜାମ୍ ଦେବେ ଏବଂ ପ୍ଲାଷ୍ଟିକ୍ ଟେଷ୍ଟିଂ ଲ୍ୟାବ୍ 3ରେ 100 ମାର୍କର ଏକ୍ଜାମ୍ ଦେବେ। ତ ଥିଓରି ସବଜେକ୍ଟ ଆପଣ 300 ମାର୍କର ଏକ୍ଜାମ୍ ଦେବେ। ସେହିଭଳି ପ୍ରାକ୍ଟିକାଲ ସବଜେକ୍ଟ 300 ମାର୍କର ଏକ୍ଜାମ୍ ଦେବେ। ଏବେ ଲାଷ୍ଟ ସେମିଷ୍ଟାର ବିଷୟରେ ଜାଣିବା। ଏଥିରେ ଆପଣ ଥିଓରି ଦୁଇଟି ସବଜେକ୍ଟର ଏକ୍ଜାମ୍ ଦେବେ ଏବଂ ପ୍ରାକ୍ଟିକାଲ ପ୍ରୋଜେକ୍ଟକୁ ମିଶାଇ ଦୁଇଟି ସବଜେକ୍ଟ ଅଛି। ତ ଥିଓରି ସବଜେକ୍ଟ ଗୁଡ଼ିକ ହେଲା plastic recycling and waste management, industrial management and entrepreneurship। ସେହିଭଳି ପ୍ରାକ୍ଟିକାଲ ସବଜେକ୍ଟ ଦୁଇଟି ହେଲା maintenance of plastic processing and testing machinery, ଆଉ ଗୋଟିଏ ହେଲା ପ୍ରୋଜେକ୍ଟ ୱାର୍କ। ମୁଁ ଏଇ ଦୁଇଟି କୋର୍ସ ବିଷୟରେ କହିଲି। ଆପଣ ଡିପ୍ଲୋମା ସରିଲା ପରେ ହାୟର ଷ୍ଟଡ଼ିଜ୍ ପାଇଁ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂରେ ବିଟେକ୍ କୋର୍ସ ମଧ୍ୟ କରିପାରିବେ। ତ ଏଥିପାଇଁ ଏହି ସିପେଟ୍ କଲେଜରେ ଆପଣଙ୍କ ପାଇଁ ବିଟେକ୍ କୋର୍ସ ବି ମଧ୍ୟ ଅଛି। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟ କୋର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।